ଦିନେ ମୁଁ ବୁଲିବାକୁ ଯାଇଥିଲି ଏବଂ ସେଠାରେ ମୋର ପଡ଼ୋଶୀଙ୍କୁ ଅତ୍ୟନ୍ତ ନିରାଶ ଓ ଚିନ୍ତାରେ ବସିଥିବା ଦେଖିଲି। ସେ ଜଣେ ଧନୀ ବ୍ୟକ୍ତି ଥିଲେ। ତାଙ୍କ ଜୀବନରେ କୌଣସି ଅଭାବ ନଥିଲା। ମୁଁ ତାଙ୍କ ନିକଟକୁ ଯାଇ ପଚାରିଲି, ମହାଶୟ, ଆପଣଙ୍କର କ'ଣ ହୋଇଛି? ଆପଣ କାହିଁକି ଏତେ ଉଦାସ ହୋଇ ବସିଛନ୍ତି? ସେ ମୋତେ ଉତ୍ତର ଦେଲେ, ପୁଅରେ, ଆଜି ମୋ ପାଖରେ ସବୁକିଛି ଅଛି। ମୋର କୌଣସି ବିଷୟରେ ଅଭାବ ନାହିଁ। କିନ୍ତୁ ସବୁକିଛି ଥାଇ ମଧ୍ୟ ମୋ ଜୀବନରେ ମୁଁ ଶାନ୍ତି ପାଉନାହିଁ। ହଁ ପ୍ରିୟ ବନ୍ଧୁ, ହୋଇପାରେ ଆପଣଙ୍କ ପାଖରେ ସବୁକିଛି ଥାଇ ମଧ୍ୟ ଆପଣ ଜୀବନରେ ଶାନ୍ତି ପାଇପାରୁନାହାନ୍ତି ଏବଂ ନିଜକୁ ମୂଲ୍ୟହୀନ ବୋଲି ଭାବୁଛନ୍ତି କି? ବାସ୍ତବରେ ଧନ, ପଦମର୍ଯ୍ୟାଦା, ସଫଳତା ମନୁଷ୍ୟକୁ ବାସ୍ତବ ଶାନ୍ତି ଦେଇପାରେ ନାହିଁ। କିନ୍ତୁ ବ୍ୟସ୍ତ କିମ୍ବା ନିରାଶ ହୁଅନ୍ତୁ ନାହିଁ। ଏପରି ଜଣେ ବ୍ୟକ୍ତି ଅଛନ୍ତି ଯିଏକି ଆପଣଙ୍କୁ ବହୁତ ପ୍ରେମ କରନ୍ତି ଏବଂ ସେ ଆପଣଙ୍କ ଜୀବନରେ ଶାନ୍ତି ଦେବାକୁ ଚାହାନ୍ତି। ସେ କି ଆପଣ ଜାଣନ୍ତି କି? ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ସ୍ୱୟଂ ଈଶ୍ୱର ଓ ଶାନ୍ତିର ଉତ୍ସ ଅଟନ୍ତି। ସମସ୍ତ ପରିଣାମର କିଛି ମୂଳ କାରଣ ରହିଥାଏ। ଠିକ୍ ସେହିପରି ଆଜି ଜୀବନରେ ଶାନ୍ତି ନ ପାଇବାର ମୂଳ କାରଣ ରହିଅଛି, ଆଉ ତାହା ହେଲା ପାପ। ପାପ ଯେ ପର୍ଯ୍ୟନ୍ତ ମନୁଷ୍ୟ ଜୀବନରେ ଥାଏ ସେ ପର୍ଯ୍ୟନ୍ତ ମନୁଷ୍ୟ କେବେ ମଧ୍ୟ ଶାନ୍ତିରେ ଜୀବନଯାପନ କରିପାରିବ ନାହିଁ ଏବଂ ପାପର ବେତନ ଅନନ୍ତ ମୃତ୍ୟୁ ମଧ୍ୟ ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରେମମୟ ଅଟନ୍ତି। ତେଣୁ 2000 ବର୍ଷ ପୂର୍ବେ ମାନବ ଜାତିକୁ ପାପରୁ ଉଦ୍ଧାର କରି ପାପ କ୍ଷମା କରିବା ସହ ସେହି ଅନନ୍ତ ମୃତ୍ୟୁରୁ ଉଦ୍ଧାର କରି ମାନବ ଜାତିକୁ ଶାନ୍ତି ଦେବା ନିମନ୍ତେ ସେ ନିଜେ ସମସ୍ତ ମାନବ ଜାତିର ସମସ୍ତ ପାପ ଭାରକୁ ବହନ କରି କ୍ରୁଶ୍ୟ ମୃତ୍ୟୁ ବହନ କଲେ ଏବଂ ତୃତୀୟ ଦିନରେ ପୁନର୍ଜୀବିତ ହୋଇ ସମସ୍ତ ମାନବ ଜାତି ପାଇଁ ପ୍ରେମ ଓ ଶାନ୍ତିର ବାର୍ତ୍ତା ଦେଲେ। ହଁ ପ୍ରିୟ ବନ୍ଧୁ, ନିଜ ଜୀବନରେ ଶାନ୍ତି ପାଇବା ପାଇଁ ଆପଣ ଅନେକ ଚେଷ୍ଟା କରିଥାଇପାରନ୍ତି, କିନ୍ତୁ ଶାନ୍ତି ପାଇପାରି ନାହାନ୍ତି। ଆଜି ବି ସମୟ ଅଛି। ଥରୁଟିଏ ଯୀଶୁଙ୍କ ନିକଟରେ ବିଶ୍ୱାସ କରି ନିଜ ଜୀବନର ଉଦ୍ଧାରକର୍ତ୍ତା ଭାବେ ଗ୍ରହଣ କରନ୍ତୁ। ସେ ଆପଣଙ୍କ ଜୀବନରେ ଶାନ୍ତି ଭରିଦେବେ। ତେଣୁ ଈଶ୍ୱର ତାଙ୍କ ବାକ୍ୟ ବାଇବେଲରେ ଏଇ କଥା କହନ୍ତି, ତୁମ୍ଭମାନଙ୍କର ଶାନ୍ତି ହଉ, ମୁଁ ତୁମମାନଙ୍କୁ ଶାନ୍ତି ଦାନ କରି ଯାଉଛି। ମୋହର ନିଜର ଶାନ୍ତି ତୁମମାନଙ୍କୁ ଦାନ କରୁଅଛି। ଜଗତ ଯେପରି ଦାନ କରେ ମୁଁ ସେହିପରି ଦାନ କରୁନାହିଁ। ତୁମ୍ଭମାନଙ୍କ ହୃଦୟ ଉଦ୍ବିଗ୍ନ କି ଭୟଗ୍ରସ୍ତ ନ ହଉ।